ଆସୁଛି ବାତ୍ୟା ଦାନା। ଏଥିପାଇଁ ବିଭିନ୍ନ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ପୂର୍ବରୁ ଯେଉଁ ବାତ୍ୟା ଆସିଛି ମହାବାତ୍ୟା ପାଇଲିନ ଉଡ଼ୁଡ଼ୁ ଏଇଭଳି ଭାବେ ଯେଉଁ ବାତ୍ୟା ଆସିଛି ଲୋକମାନେ ମଧ୍ୟ ତାକୁ ଅଙ୍ଗେ ଲିଭେଇଛନ୍ତି। ଚଳିତ ଅକ୍ଟୋବର ମାସରେ ଯେଉଁ ବାତ୍ୟା ଆସୁଛି ଦାନା ଏଥିପାଇଁ ଗୋଟେ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ମୁଖ୍ୟତଃ ଚାଷୀକୂଳ ବର୍ତ୍ତମାନ ଚିନ୍ତାରେ ରହିଛି, କାରଣ ବର୍ତ୍ତମାନ ଧାନ ଥୋର ବାହାରିଗଲାଣି। ଚାଷୀକୂଳ ବର୍ତ୍ତମାନ ଚିନ୍ତାରେ ରହିଛି, ଧାନ ବର୍ଷକର ଆହାର ଯେଉଁ ସଜାଗ କରି ରଖିଥିଲା ଚାଷୀ, ବର୍ତ୍ତମାନ ତାହା ଚାଷୀର ମୁଣ୍ଡ ବିନ୍ଧାର କାରଣ ପାଲଟୁଛି। ଯଦି ବାତ୍ୟା ହେଉଛି ତେବେ ନିଶ୍ଚିନ୍ତ ଭାବରେ ଧାନ ଫସଲ ନଷ୍ଟ ହେବାର ସୁଯୋଗ ରହିଛି। ଆମେ ରହିଛୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳରେ, ଯେଉଁଠି ପାଖାପାଖି ଧାନ ଥୋର ବାହାରିଗଲାଣି ଏବଂ ଅନେକ ଚାଷୀ ରହିଛନ୍ତି ଯେଉଁମାନେ ଯେତେବେଳେ ବାତ୍ୟା ଆସୁଛି ସେଠି ଭୟର ବାତାବରଣ ସୃଷ୍ଟି ହେଉଛି ଏବଂ ବର୍ଷକର ଆହାର ସେ ସଜାଗ ରଖିଛନ୍ତି। ଯଦି ବାତ୍ୟା ହେଉଛି ତେବେ ଚାଷୀକୂଳ ହତାଶ ହେବାର ସମ୍ଭାବନା ରହିଛି। ଆମ ସହିତ କିଛି ଚାଷୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ଏଇ ଯେଉଁ ବାତ୍ୟା ଯେଉଁ ଆସୁଛି, କେମିତି କ'ଣ ପ୍ରସ୍ତୁତ କରୁଛନ୍ତି ଚାଷୀମାନେ। ଆଜ୍ଞା କ'ଣ କହିବେ, ଯେଉଁ ବାତ୍ୟା ଆସୁଛି ବର୍ତ୍ତମାନ କେମିତି କ'ଣ ଦେଖୁଛନ୍ତି? ଆପଣଙ୍କୁ ଧନ୍ୟବାଦ ପ୍ରଭାତ, ଆପଣଙ୍କୁ ଧନ୍ୟବାଦ। ଆପଣ ଯେଉଁ ବାତ୍ୟା ନୂଆ ଦାନା ଆସୁଛି, ଏବେ ଆମେ ତ ଚାଷୀକୂଳ ଲୋକ, ଆମର ଏଠି ଆମର ନିହାତି ମୋର କହୁଛି ମୋର ଟିକେ 10 ଏକର ସମ୍ପତ୍ତି ଅଛି, କିନ୍ତୁ ଏବେ ନୂଆ ନୂଆ କରି ଦାନା ମାନେ ଧାନ ଥୋର ବାହାରୁଛି, ଯଦି ଏ ଟାଇମ୍ରେ ବାତ୍ୟା ହୁଏ ତାହେଲେ ଆମର ବହୁତ କ୍ଷତି ହୋଇଯିବ। ସରକାରଙ୍କୁ ଏତିକି ନିବେଦନ କରିବୁ ବାତ୍ୟା ପରେ ଯେ ସରକାର ଆମ ଚାଷୀକୂଳ କଥା ଟିକେ ବୁଝିବେ ତାହେଲେ ଭଲ ହୁଅନ୍ତା, ନହେଲେ ଆମ ଚାଷୀକୂଳ ପୁରା ଅସହାୟ ଅବସ୍ଥାରେ ପଡ଼ିବ, କିଛି ଆମେ ଉଠିପାରିବୁନି, ଅଣ୍ଟା ଟୋଟାଲି ଚାଷୀର ଭାଙ୍ଗିଯିବ। ତେଣୁ ସରକାର ନିବେଦନ କରିବୁ ଯେମିତି ଆ ଉପରେ ଟିକେ ଧ୍ୟାନ ଦେବେ, ଗୁରୁତ୍ୱ ଦେବେ। ନିଶ୍ଚିତ ଭାବରେ କ'ଣ କହିବେ, କେତେ ଜମି ଆପଣଙ୍କର ଅଛି, କେମିତି ଚାଷ କରିବେ? ଭାଇ ଆମର ତ 2 ଏକର ଖଣ୍ଡ ଜମି, ବର୍ତ୍ତମାନ ଧାନ ଥୋର ବାହାରିବାର ଉପରେ ଆସିକି ହେଲାଣି, ଆଉ ବି ଧାନ ଥୋର ବାହାରି ଗଲାଣି, ଆଉ ଯଦି ଦାନା ବାତ୍ୟା ଯଦି ହଏ ତାହେଲେ ବାଡ଼େଇ ବୁଡ଼େଇ ଯଦି ଦେଲା ଧାନ ଫସଲ ନଷ୍ଟ। ତେଣୁକରି ଚାଷୀକୂଳକୁ ଯଦି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ସହାନୁଭୂତି କରିବ ତ ଆମେ ବଞ୍ଚିବୁ, ନହେଲେ ମଲୁ ଆଉ। ସରକାର ଚାଷୀ ପ୍ରତି ଦୃଷ୍ଟି ଦେବେ ବୋଲି କହିଛନ୍ତି, କ'ଣ କହିବେ ଯେଉଁଭଳି ଭାବେ ବାତ୍ୟା ଆସୁଛି କେମିତି ଦେଖୁଛନ୍ତି? କେମିତି, ଆପଣ ତ ମିଡ଼ିଆ ଭାଇ ଜଣେ, ଆପଣ ଗୋଟେ ଚାଷୀ ବନ୍ଧୁ ଘରର ପୁଅ ହୋଇଥିବ, ଆପଣ ତ ନିଜେ ଜାଣିପାରୁଥିବେ, ଆମେ ଆ ବିଷୟରେ ଅଧିକା କ'ଣ କହିବୁ। ତଥାପି ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଉଛୁ, ବର୍ତ୍ତମାନ ସମୟରେ ଯେଉଁ ବାତ୍ୟା ଆସୁଛି ଆମେମାନେ ବହୁତ ଭୟଭୀତ। ଯାହାକି କ'ଣ ପାଇଁ ଭୟଭୀତ, ଚାଷୀକୂଳ ବର୍ତ୍ତମାନ ଧାନର ଥୋର ସମୟ, ବର୍ତ୍ତମାନ ଯଦି ପବନ ବର୍ଷା ହେବ ତାହେଲେ ଧାନ ସବୁ ନଷ୍ଟ କରିଦେବେ, ଆମେ ବର୍ଷକର ଆହାର କେମିତି ସଞ୍ଚିବୁ, କେମିତି କ'ଣ ଖାଇବୁ। ତେଣୁ ଆପଣଙ୍କ ଜରିଆରେ ଆମେ ସରକାରଙ୍କ ପାଖରେ ନିବେଦନ କରୁଛି, ବାତ୍ୟା ପ୍ରକୃତିର ପ୍ରକୋପଟାକୁ କେହି ଏଡ଼େଇ ପାରିବେନି, ତାପରେ ଯେଉଁ ସୁବିଧା ସୁଯୋଗ ନେବା କଥା ଚାଷୀକୂଳ ପାଇଁ ସରକାର ତୁରନ୍ତ ନେଲେ ଆମେ ଟିକେ ଖୁସି ହେବୁ। ସରକାର ଭୟଭୀତ ନ ହେବା ପାଇଁ ମଧ୍ୟ କହିଛନ୍ତି ଯେଉଁ ଚାଷୀକୂଳ ରହିଛନ୍ତି, କ'ଣ କହିବେ ଯେତେବେଳେ ଧାନ ଥୋର ବାହାରୁଛି ବର୍ତ୍ତମାନ ବାତ୍ୟା ଆସୁଛି କେମିତି ଦେଖୁଛନ୍ତି? ଆମେ ତ ଦେଖୁଛୁ ଧାନ ସବୁ ଥୋର ସବୁ ବାହାରିଗଲାଣି, ଧାନ ବି ସବୁ ଆହାର ବି କିଛି ଧାନ ବି ଆହାର ନେଇଗଲାଣି। ଏଇ ଯେଉଁ ବାତ୍ୟା କଥା ଆମେ ଦାନା କଥା ଶୁଣୁଛୁ, ଆମେ ଟିକେ ଭୟଭୀତ ହୋଇଛୁ, ଆମେ ତା ପାଇଁ ସରକାରଙ୍କୁ ନିବେଦନ କରୁଛୁ ଯେ କିଛି ଆମ ଚାଷୀ ଭାଇମାନଙ୍କ ପାଇଁ କିଛି ସାହାଯ୍ୟ କରିବେ କି କିଛି ଲକ୍ଷ୍ୟ କରିବେ ଆଉ। ନିଶ୍ଚିତ ଭାବରେ ଚାଷୀ ଭାଇମାନଙ୍କୁ ସାହାଯ୍ୟ କରିବା ପାଇଁ କହିଛନ୍ତି, କ'ଣ କହିବେ କେମିତି କ'ଣ ଚାଷ କରିଥିଲେ? ଆଜ୍ଞା ବାତ୍ୟାକୁ ଦେଖି ଆମକୁ ବହୁତ ଭୟ ଲାଗିଲା, ଆମେ ଦେଖିଥିଲୁ 1999 ବାତ୍ୟା ସେ ଯେଉଁ ତାଣ୍ଡବ କରିଥିଲା ବହୁତ କିଛି କ୍ଷୟକ୍ଷତି କରିଥିଲା, ବର୍ତ୍ତମାନ ବି ସେଇ ଟାଇପ୍ର ବାତ୍ୟା ଆସୁଛି, ଆମେ ଭାରି ଭୟଭୀତ ହୋଇଯାଇଛୁ, ଚାଷୀକୂଳ ପୁରା ହତାଶ ହୋଇଯାଇଛନ୍ତି। ଆଗକୁ ଆମେ ଭାରି ଖୁସି ହୋଇଯାଇଥିଲୁ, ଯାହା ହଉ ସରକାର ଗୋଟେ ନୂଆ ଯୋଜନା ବାହାରିଥିଲା କି ଧାନ କୁଇଣ୍ଟାଲ ପିଛା 3100 ଟଙ୍କା କରି ଆମେ ଖୁସି ହୋଇଯାଇଥିଲୁ, କିନ୍ତୁ ବାତ୍ୟାକୁ ଦେଖି ଆମେ ଭୟଭୀତ ହୋଇଗଲୁ, ଭାରି କଷ୍ଟ ଲାଗୁଛି, ଭାରି ଦୁଃଖ ଲାଗୁଛି, ଆମେ ସେ ଦୃଶ୍ୟ ଦେଖିଛୁ ଆମର ଏଇ ଏରସମା ଅଞ୍ଚଳରେ, ଆମେ ବର୍ତ୍ତମାନ ବହୁତ ଭାରି ଦୁଃଖ ଆମେ ଅଛୁ। ନିଶ୍ଚିନ୍ତ ଭାବରେ ଶୁଣୁଥିଲେ ଚାଷୀମାନେ କହୁଥିଲେ ବର୍ଷକର ଆହାର ଯେଉଁମାନେ ସେ ସଞ୍ଚୟ କରିଥିଲେ, ବର୍ତ୍ତମାନ ଯଦି ବାତ୍ୟା ହେଉଛି ତେବେ ଚାଷୀଙ୍କର ମୁଣ୍ଡ ବିନ୍ଧାର କାରଣ ପାଲଟିଛି, ଯଦି ବାତ୍ୟା ହେଉଛି ତେବେ ଧାନ ଫସଲ ନଷ୍ଟ ହେବାର ସମ୍ଭାବନା ରହିଛି। ଯେହେତୁ ସରକାର ଏଥର ଧାନର MSP ବୃଦ୍ଧି କରିଥିଲେ ଏବଂ ଚାଷୀମାନେ ଖୁସି ଥିଲେ, କିନ୍ତୁ ଯେଉଁ ବାତ୍ୟା ବର୍ତ୍ତମାନ ଦାଉ ସାଜିଛି ଚାଷୀଙ୍କ ଉପରେ। ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।